ପାକିସ୍ତାନ ଖେଳାଳିଙ୍କୁ ଆଇପିଏଲ୍ ମନା କାହିଁକି? ଆଇପିଏଲ୍ରେ କାହିଁକି ଖେଳନ୍ତିନି ପାକିସ୍ତାନ ଖେଳାଳି? କେବେଠୁ ବିସିସିଆଇ ନେଇଛି ଏହି ବଡ଼ ପଦକ୍ଷେପ? ଜିଆ ଦର୍ଶକ ବନ୍ଧୁ, 2008 ମସିହାରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଆରମ୍ଭ ହୋଇଥିଲା, ଯେଉଁଥିରେ ଭାରତ ତଥା ବିଦେଶର ପ୍ରସିଦ୍ଧ କ୍ରିକେଟରମାନେ ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ 17 ସିଜିନ୍ ଖେଳାଯିବା ପରେ ଆଇପିଏଲ୍ ଦୁନିଆର ସବୁଠାରୁ ଧନୀ କ୍ରିକେଟ ଲିଗ୍ ହୋଇପାରିଛି। ତମେ ଆଜି ଜାଣିବା ପାକିସ୍ତାନ ପ୍ଲେୟରକୁ କାହିଁକି ଆଇପିଏଲ୍ ବ୍ୟାନ୍ କରାଯାଇଛି। ତ ଅପଡେଟ୍ ଜାଣିବା ପୂର୍ବରୁ ଭିଡ଼ିଓ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିବେ। ଏପରିକି ଇଟାଲୀ ଖେଳାଳିମାନେ ଆଇପିଏଲ୍ 2025 ମେଗାଲିନମ୍ ପାଇଁ ପଞ୍ଜୀକୃତ ହୋଇଥିଲେ, ଯେତେବେଳେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ସମେତ ଅନେକ ଦେଶର ଖେଳାଳି ଆଇପିଏଲ୍ରେ ଖେଳିପାରିବେ। ତେବେ ପାକିସ୍ତାନ ଖେଳାଳିକୁ କାହିଁକି ବାରଣ କରାଯାଇଛି, ଏହାର କାରଣ କ'ଣ ଜାଣିଛନ୍ତି କି? କାହିଁକି ପାକିସ୍ତାନ ଖେଳାଳିମାନେ ଆଇପିଏଲ୍ରେ ଖେଳନ୍ତି ନାହିଁ? ଆଇପିଏଲ୍ 2008ର ଆୟୋଜନ 18 ଏପ୍ରିଲ ଜୁନ୍ 1 ତାରିଖରେ ଖେଳାଯାଇଥିଲା, ଯେଉଁଠାରେ ରାଜସ୍ଥାନ ରୟାଲ୍ ଫାଇନାଲରେ ଚେନ୍ନାଇ ସୁପର କିଙ୍ଗକୁ 3 ୱିକେଟରେ ପରାସ୍ତ କରି ଟାଇଟଲ ଜିତିଥିଲା। କିଏ ଜାଣିଥିଲା ଯେ ପ୍ରଥମ ସିଜନର କିଛି ମାସ ପରେ ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣ ହେବ। ସେଦିନ ଥିଲା 26 ନଭେମ୍ବର, ଯେତେବେଳେ ମୁମ୍ବାଇ ସହର 10 ଆତଙ୍କବାଦୀ ଆକ୍ରମଣର କମ୍ପିତ ହୋଇଥିଲା। ସେତେବେଳେ ଏହି ଆକ୍ରମଣର ସମ୍ପୃକ୍ତ ଆଜମଲ କସାବ କହିଥିଲେ ଯେ ପାକିସ୍ତାନର ଏହି ଯୋଜନା କରାଯାଇଛି। ଏହାପରେ ବିସିସିଆଇ ପାକିସ୍ତାନ ଖେଳାଳିଙ୍କୁ ଆଇପିଏଲ୍ରେ ଖେଳିବାକୁ ବାରଣ କରିଥିଲା। 26/11 ଆକ୍ରମଣ ପରେ ଭାରତ ପାକିସ୍ତାନ ସମ୍ପର୍କ ବିଗିଡ଼ି ଯାଇଥିଲା। ଏହି କାରଣ ହେଉଛି କି ଆଜି ଚମ୍ପିଅନ୍ସ ଟ୍ରଫି 2025କୁ ନେଇ ଉଭୟ ଦେଶ ମୁହାଁମୁହିଁ ହୋଇଛନ୍ତି। ଅନ୍ୟପକ୍ଷରେ ଭାରତ ସରକାର କ୍ରିକେଟ ଦଳ ପାକିସ୍ତାନକୁ ପଠାଇବାକୁ ସ୍ପଷ୍ଟ ଭାବେ ମନା କରିଦେଇଛି। ଅନ୍ୟପଟେ ପାକିସ୍ତାନ କ୍ରିକେଟ ବୋର୍ଡ ଟୁର୍ଣ୍ଣାମେଣ୍ଟରୁ ବାହାରି ଆସିବ ଏବଂ ଭବିଷ୍ୟତରେ ଭାରତ ସହିତ କୌଣସି କ୍ରିକେଟ ଖେଳିବ ନାହିଁ ବୋଲି ଧମକ ଦେଇଛି। ଆଜି ପରିସ୍ଥିତି ଏପରି ଯେ 2012-13 ସିରିଜ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ଦ୍ୱିପକ୍ଷୀୟ ସିରିଜ ଖେଳାଯାଇ ନାହିଁ। ଯଦି ଆମେ ଆଇପିଏଲ୍ 2008କୁ ଦେଖିବା, ତେବେ ସମୁଦାୟ 11 ପାକିସ୍ତାନୀ ଖେଳାଳି ଏହି ଖେଳୁଥିବାର ଦେଖିବାକୁ ମିଳିଥିଲା। ସେମାନଙ୍କ ମଧ୍ୟରେ ଶୋଏବ ଅଖ୍ତର ଏବଂ ଶହୀଦ ତନଭୀର ଏବଂ ମହମ୍ମଦ ଅସିଫ୍ଙ୍କ ସହିତ ଶହୀଦ ଆଫ୍ରିଦି ଅନ୍ତର୍ଭୁକ୍ତ କରିଥିଲେ। ଆଇପିଏଲ୍ରେ ପ୍ରଥମ ସିଜିନ୍ରେ ବାଇଙ୍ଗଣୀ କ୍ୟାପ୍ ଜିତିବା ପାଇଁ ପାକିସ୍ତାନର ଶୋଏବ ତନଭୀର ଖେଳାଳିକୁ ହୋଇଥିଲେ। ସେ 11ଟି ମ୍ୟାଚ୍ରେ 22ଟି ୱିକେଟ୍ ନେଇଥିଲେ। ଜିଆ ଦର୍ଶକ ବନ୍ଧୁ, ତ ଆପଣମାନେ ଜାଣିନଥିଲେ କି କ'ଣ ପାଇଁ ପାକିସ୍ତାନ ଖେଳାଳିଙ୍କୁ ଆଇପିଏଲ୍ ବାରଣ କରାଯାଇଥିଲା। ତ ଆଇପିଏଲ୍ରେ କାହିଁକି ଖେଳନ୍ତିନି ପାକିସ୍ତାନ ଖେଳାଳି? ବିସିସିଆଇ କାହିଁକି ତାକୁ ବ୍ୟାନ୍ କରିଥିଲା? କାରଣ ହେଉଛି ମୁମ୍ବାଇରେ 26 ନଭେମ୍ବର, ଯେତେବେଳେ ମୁମ୍ବାଇରେ 10 ଆତଙ୍କବାଦୀ ଆକ୍ରମଣ କରିଥିଲେ ଗୋଟେ ହୋଟେଲକୁ। ଜଣାଶ ବନ୍ଧୁ, ସେତେବେଳେ ଏହି ଆକ୍ରମଣକୁ ଯିଏ ପ୍ରତିକ୍ରିୟା ଦେଇଥିଲେ ବା ଯିଏ ଆକ୍ରମଣ କରିଥିଲେ ଆଜମଲ କସାବ କହିଥିଲେ ଯେ ଏହା ପାକିସ୍ତାନ ଦ୍ୱାରା କରାଯାଇଛି ବୋଲିକି। ଜଣାଶ ବନ୍ଧୁ, ତ ସେବେଠାରୁ ହିଁ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ବିଗିଡ଼ି ଯାଇଥିଲା। ଆଉ ପାକିସ୍ତାନ ଖେଳାଳିମାନଙ୍କୁ କୌଣସି ମତେ ଆଇପିଏଲ୍ ଖେଳିବାକୁ ପୁରା ବ୍ୟାନ୍ କରାଯାଇଥିଲା ବା ବାରଣ କରାଯାଇଥିଲା। ତ ସେବେଠାରୁ ହିଁ ପାକିସ୍ତାନ ଖେଳାଳି ଆଉ ଆଇପିଏଲ୍ରେ ମାନେ ଖେଳିବାକୁ ଦେଖିବାକୁ ମିଳୁନାହିଁ। ଯେ ଦର୍ଶକ ବନ୍ଧୁ, ପ୍ରଥମ ସିଜିନ୍ 2008ରେ ପାକିସ୍ତାନର 11 ଜଣ ଖେଳାଳି ଖେଳିଥିଲେ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି ଆଇପିଏଲ୍ରେ ପାକିସ୍ତାନ ଖେଳାଳି କାହିଁକି ଖେଳୁନାହାନ୍ତି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ, ଯାଦ୍ୱାରା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲବଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।